ଜୟ ଜଗନ୍ନାଥ। ଗୀତାରେ ଭଗବାନ କହିଛନ୍ତି, ସୁଖଂ ଦୁଃଖଂ ଭାବ ଅଭାବ ଭୟଂ ଅଭୟମେବ ଚ। ଅଭୟ ହେଉଛି ଦୈବୀ ସମ୍ପତ୍ତି ଏବଂ ଭୟ ହେଉଛି ଆସୁରୀ ସମ୍ପତ୍ତି। ତେବେ ଏ ଦୁଇଟି ଭଗବାନଙ୍କ ସ୍ୱରୂପ ହେଲା କିପରି? ଉତ୍ତର ହେଉଛି, ଦୈବୀ ସମ୍ପତ୍ତି ମଧ୍ୟ ଭଗବାନଙ୍କ ସ୍ୱରୂପ ଏବଂ ଆସୁରୀ ସମ୍ପତ୍ତି ମଧ୍ୟ ଭଗବାନଙ୍କ ସ୍ୱରୂପ। ଅଭୟ ମଧ୍ୟ ଭଗବାନଙ୍କ ସ୍ୱରୂପ ଏବଂ ଭୟ ମଧ୍ୟ ଭଗବାନଙ୍କ ସ୍ୱରୂପ। ବସ୍ତୁତ ତତ୍ତ୍ୱ ହେଉଛି ଏକ, କିନ୍ତୁ ଆମର କାମନା ବା ଭୋଗ ଇଚ୍ଛା କାରଣରୁ ଦୁଇଟି ବିଭାଗ ହୋଇଛି। ଭଗବାନଙ୍କ ବିରାଟ ରୂପରେ ଭୟଭୀତ ପ୍ରାଣୀମାନେ ମଧ୍ୟ ଦେଖାଯାଉଛନ୍ତି। ରକ୍ଷାଂସି ଭୀତାନି ଦିଶ ଦ୍ରବନ୍ତି କେଚିଭୀତା ପ୍ରାଞ୍ଜଳୟ ଗୃଣନ୍ତି। ଭୟଭୀତ ପ୍ରାଣୀମାନେ ମଧ୍ୟ ବିରାଟ ରୂପର ହିଁ ଅଙ୍ଗ। ତାତ୍ପର୍ଯ୍ୟ ହେଲା, ଯେଉଁମାନେ ଭୟଭୀତ ହେଉଛନ୍ତି ସେମାନେ ମଧ୍ୟ ବିରାଟ ରୂପର ଅଙ୍ଗ ଏବଂ ଯେଉଁମାନଙ୍କ ଦ୍ୱାରା ଭୟଭୀତ ହେଉଛନ୍ତି ସେମାନେ ମଧ୍ୟ ବିରାଟ ରୂପର ଅଙ୍ଗ। ମଣିଷ ସୁଖ ଆଶା କରୁଛି, ଦୁଃଖ ଚାହୁଁନାହିଁ। ତେଣୁ ଦୁଇଟି ବିଭାଗ ହୋଇଛି ଏବଂ ଶାସ୍ତ୍ରମାନେ ମଧ୍ୟ ଦୁଇଟି ବିଭାଗ ଦୈବୀ ଅସୁରୀ, ଶୁଭ ଅଶୁଭ, ବିହିତ ନିଷିଦ୍ଧ ଆଦିର ବର୍ଣ୍ଣନା କରିଛନ୍ତି। ଭୋଗେଚ୍ଛା ହିଁ ଏପରି ପ୍ରଭେଦର ମୂଳ। ସମସ୍ତ ଦୁଃଖ, ସନ୍ତାପ, ଅନିଷ୍ଟ ଆଦି ଭୋଗ ଇଚ୍ଛା କାରଣରୁ ହିଁ ହେଉଛି। ଭୋଗ ଇଚ୍ଛା ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲେ ମଣିଷ ମୋକ୍ଷ ପାଇଯିବ। କ'ଣ ଠିକ୍ କହିଲା?